କରୋନା ମହାମାରୀରେ ସାରା ବିଶ୍ୱ ଏବେ କବଳିତ ହୋଇ ରହିଛି। ବିଶ୍ୱର 1.5 କୋଟିରୁ ଅଧିକ ଲୋକ କରୋନା ସଂକ୍ରମିତ। ତାରି ଭିତରେ ଆମ ରାଜ୍ୟର କଥା ଯଦି ଚିନ୍ତା କରିବା ତାହେଲେ 18,000 ଅତିକ୍ରମ କଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। କେବଳ ଜୁଲାଇରେ 10,945 ଜଣ ସଂକ୍ରମିତ ହୋଇଛନ୍ତି। କେବଳ ଜୁଲାଇରେ 20 ତାରିଖ ଆଜି ସୁଦ୍ଧା 72 ଜଣଙ୍କର ଜୀବନ ଗଲାଣି ଏବଂ ରାଜ୍ୟରେ ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଲାଣି। ସବୁ କ୍ଷେତ୍ର ପ୍ରଭାବିତ ହୋଇଛି କରୋନାକୁ ନେଇ। ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବ୍ୟବସାୟ ବାଣିଜ୍ୟ ଠିକ୍ରେ ହୋଇପାରୁନି, ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଛି, ଲୋକେ କାମଧନ୍ଦା ହରେଇ ହାତ ବାନ୍ଧି ଘରେ ବସିଛନ୍ତି। ଆଉ ଏ ସମୟରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, କରୋନା ଯିବ କେବେ? କରୋନା କବଳରୁ ଆମେ ମୁକ୍ତି ପାଇବା କେବେ? କେବେ ସ୍ୱାଭାବିକ ଅବସ୍ଥା ଫେରିବ? ଜୀବନଯାତ୍ରା କେବେ ସାମାନ୍ୟ ହେବ? ତାରି ଭିତରେ କିଛି ଗବେଷଣା କରାଯାଉଛି ଏବଂ ଗବେଷଣାର ଯାହା ତଥ୍ୟ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏକଥା କୁହାଯାଉଛି ଯେ ଯେତେବେଳେ ତାପମାତ୍ରା କିଛିଟା ହ୍ରାସ ପାଇବ, ଆମେ ମାର୍ଚ୍ଚ ମାସରୁ ମଧ୍ୟ ଦେଖିଛେ ଯେ ତାପମାତ୍ରା ହ୍ରାସ ପାଇବା ସହିତ କରୋନା ସଂକ୍ରମଣର ଭୟ ବଢ଼ିବ, ଏକଥା କୁହାଯାଇଛି। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାପମାତ୍ରା ଯଦି ହ୍ରାସ ପାଉଛି, କାରଣ ଆମେ ଏବେ ମୌସୁମୀ ସିଜିନ୍ରେ ଅଛେ ବା ବର୍ଷା ସମୟରେ ଅଛେ, ବର୍ଷା ପରେ ଶୀତ ଆସିବ, ତେଣୁ ଡିସେମ୍ବର ପର୍ଯ୍ୟନ୍ତ ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବ, ପାରଦ ଖସିବ ଏବଂ ତା ସହିତ ତାଳ ଦେଇ କରୋନାର ସଂକ୍ରମଣ ବଢ଼ିବ, ଏମିତି ଏକ ରିପୋର୍ଟ ପ୍ରକାଶ ପାଉଛି ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ତାରି ଭିତରେ ଆଉ କିଛି ରିପୋର୍ଟ ଆସୁଛି, ଆପଣ ଜାଣିଛନ୍ତି ଯେ ସିରୋଲୋଜିକାଲ ସର୍ଭେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆରମ୍ଭ ହୋଇଛି। ସିରୋଲୋଜିକାଲ ସର୍ଭେ କହୁଛି ଯେ ଆଣ୍ଟିବଡି କେମିତି ତିଆରି ହେଉଛି। କରୋନାର କୌଣସି ଔଷଧ ଏପର୍ଯ୍ୟନ୍ତ ଭଲ ଭାବରେ ବାହାରିନି, କରୋନାର ଟୀକାର ମାନବ ପରୀକ୍ଷଣ ଯଦିଓ ଜାରି ରହିଛି, ସମ୍ପୂର୍ଣ୍ଣ ଟୀକା ବିକଶିତ କରାଯାଇନି। ତେଣୁ ଯେତେବେଳେ ଗୋଟିଏ ରୋଗ ନୂଆ ଅଛି, ଡାକ୍ତରମାନେ ନୂଆ ରୋଗ ସହିତ ଯୁଝୁଛନ୍ତି, ସେ ସମୟରେ ରୋଗୀ ଭଲ ହେଉଛି, କିନ୍ତୁ ତା ପାଇଁ 2ଟି ଜିନିଷ କୁହାଯାଉଛି। ଗୋଟିଏ ହେଉଛି ଆଣ୍ଟିବଡି ବା ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା, ଆଉ ଗୋଟିଏ କଥା କୁହାଯାଉଛି ଯେ ହର୍ଡ ଇମ୍ୟୁନିଟି ବା ସାମୂହିକ ଭାବରେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା। ଆମେ ଜାଣିଛେ ଯେ କିଛି ମଶାଙ୍କ ଉପରେ ଯେମିତି DDT ବ୍ଲିଚିଂ ପକାଇଲେ କିଛି ମଶା ମରିଯାଆନ୍ତି ଆଉ କିଛି ମଶା ରହିଯାଆନ୍ତି, ଏହି ମଶାମାନଙ୍କର ପରବର୍ତ୍ତୀ ବଂଶଧର ଉପରେ DDT ବା ଅନ୍ୟ କିଛି ଏହି ପ୍ରକାର ଔଷଧ କାମ କରେନି, ସେମାନେ ବଞ୍ଚନ୍ତି। ଆପଣ ଦେଖିଥିବେ ପୂର୍ବରୁ ଆମେ ଯେତେବେଳେ ଘରେ ଗୁଡ୍ ନାଇଟ୍ ଲଗାଉଥିଲେ ସେତେବେଳେ ମଶାଗୁଡ଼ିକ ମରିଯାଉଥିଲେ, କିନ୍ତୁ ଏବେ ମଶାଙ୍କ ଭିତରେ ହାର୍ଡ ଇମ୍ୟୁନିଟି ବା ଏମିତି ଜେନେଟିକ୍ ପରିବର୍ତ୍ତନ ହୋଇଛି ଯେ ଗୁଡ୍ ନାଇଟ୍ରେ ମଧ୍ୟ ମଶା ଯାଉନାହାନ୍ତି, ଘର ଭିତରେ ରହୁଛନ୍ତି। ଠିକ୍ ସେମିତି ଆମ ଶରୀର ଭିତରେ ଏମିତି କିଛି ଆଣ୍ଟିବଡି ତିଆରି ହେଉଛି ବର୍ତ୍ତମାନ ସମୟରେ ଯାହା କରୋନା ସହିତ ଲଢ଼ିବ। ଯାହା ସର୍ଭେ କହୁଛି ଯେ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 22% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇସାରିଲାଣି। ଯେଉଁ କଥା କୋଲକାତାରୁ ଆସୁଛି, କୋଲକାତାରେ 14% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇସାରିଲାଣି, କିନ୍ତୁ ଭୁବନେଶ୍ୱରରେ ମାତ୍ର 2% ବା 2%ରୁ କମ୍ ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇଛି। ଏବଂ ଏପଟେ କୁହାଯାଉଛି ହାର୍ଡ ଇମ୍ୟୁନିଟି ପାଇଁ ପାଖାପାଖି 80% ଲୋକଙ୍କୁ ଯଦି କରୋନା ସଂକ୍ରମିତ କରିବ ଭବିଷ୍ୟତରେ ତାହେଲେ ହାର୍ଡ ଇମ୍ୟୁନିଟି ଆସିଯିବ। ହାର୍ଡ ଇମ୍ୟୁନିଟି ଆସିଗଲା ପରେ ଆଉ କାହାକୁ ରୋଗରେ ଯୁଝିବା ପାଇଁ ପଡ଼ିବନି। ତ ତାରି ଭିତରେ କରୋନା ଯିବ କେବେ, ୟାକୁ ନେଇ ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କିଛି କିଛି ବିଶେଷଜ୍ଞଙ୍କର ମତ ରହୁଛି ଯେ ଓଡ଼ିଶାରେ ଅନ୍ତତଃ ଆଗାମୀ ଡିସେମ୍ବର ବେଳକୁ, ଆମେ ବର୍ତ୍ତମାନ ଜୁଲାଇର ଶେଷ ଭାଗରେ ଅଛେ, ଡିସେମ୍ବର ବେଳକୁ କରୋନା ଉପରେ ରାଜ୍ୟ ସରକାର ଯେଉଁ ଯୋଜନାଗୁଡ଼ିକ କରୁଛନ୍ତି, ଲକ୍ଡାଉନ୍ ସଟ୍ଡାଉନ୍ କରାଯାଉଛି, ଚେନ୍ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି, ଆମେ ଡିସେମ୍ବର ସୁଦ୍ଧା କରୋନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିସାରିଥିବା, କିନ୍ତୁ ସର୍ବଭାରତୀୟ ସ୍ତରରେ ବିଶ୍ୱସ୍ତରରେ ଯେଉଁ ରିପୋର୍ଟଗୁଡ଼ିକ ଆସୁଛି, ହୁଏତ 21 ପର୍ଯ୍ୟନ୍ତ ଯେଉଁପର୍ଯ୍ୟନ୍ତ ଟୀକା ବିକଶିତ ହୋଇନି ସେ ପର୍ଯ୍ୟନ୍ତ କରୋନା ଲୋକଙ୍କୁ କଲବଲ କରିବ, ଏବଂ ଟୀକା ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଲେ, ମାନବ ଶରୀର ଉପରେ ପରୀକ୍ଷଣ ହୋଇ ଏହାର ସଫଳ ପ୍ରୟୋଗ ହେଲେ ତାପରେ ଯାଇ କରୋନା ଯିବ। ତ ହୁଏତ ଆମକୁ 21 ମଧ୍ୟଭାଗ ପର୍ଯ୍ୟନ୍ତ କରୋନାରୁ ମୁକ୍ତି ପାଇବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିପାରେ। ତେଣୁ ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ଇଏ ହିଁ ସବୁଠୁ ବଡ଼ ପ୍ରାଧାନ୍ୟ।